ଅଯଥାରେ ଏ ରୋଗକୁ ଡରନ୍ତୁ ନାହିଁ। ସର୍ବସାଧାରଣ ଜାଗାରେ ଛେପ ପକାନ୍ତୁ ନାହିଁ। କାହାକୁ ଭେଟିବାନି, ଗହଳି ଜାଗାକୁ ଯିବା ନାହିଁ, କାହାରିକି ଛୁଇଁବାନି। କରିବାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ହଳଦୀ ପାଣିରେ ଧୋଇ ସାରିଲା ପରେ ରୋଷେଇ କରନ୍ତୁ। ପାଟି, କାନ, ନାକକୁ ସ୍ପର୍ଶ କରନ୍ତୁ ନାହିଁ। ଅତ୍ୟନ୍ତ ଆବଶ୍ୟକ ନଥିଲେ ବାହାରକୁ ଯାତ୍ରା କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କୁ ଥଣ୍ଡା ଜ୍ୱର କାଶ ହେବାର ଲକ୍ଷଣ ଦେଖାଯାଉଥିବ ତାହେଲେ ତୁରନ୍ତ ଡାକ୍ତରଖାନା ଯିବାକୁ ପରାମର୍ଶ ଦିଅନ୍ତୁ। ହାତ ପରିଷ୍କାର ଦେଖାଯାଉଥିଲେ ମଧ୍ୟ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ଭଲ ଭାବରେ ହାତ ଧୁଅନ୍ତୁ। ଯଦି ଆପଣ କୌଣସି କାମରେ ଘରୁ ବାହାରକୁ ଯାଇଛନ୍ତି, ଘରେ ପହଞ୍ଚିଲା ମାତ୍ରେ ସାବୁନ କିମ୍ବା ହ୍ୟାଣ୍ଡୱାଶରେ ହାତକୁ ଭଲ ଭାବରେ ଧୋଇ ସାରିଲା ପରେ ଘର ଭିତରେ ପ୍ରବେଶ କରନ୍ତୁ। ଜନଗହଳି ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ। ସାଙ୍ଗସାଥୀ କିମ୍ବା ଗୁରୁଜନମାନଙ୍କୁ ହାତ ନ ମିଳାଇ ଦୂରରୁ ନମସ୍କାର କରନ୍ତୁ। ତେବେ ଯାଇ ଆମେ କରୋନା ଠାରୁ ମୁକ୍ତି ପାଇବା। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ନିଜେ ସଚେତନ ହୋଇ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ କରାନ୍ତୁ।